ତା ବାଟରେ ଯିବ। କିନ୍ତୁ ଆଜି ଆମେ ଦେଖୁଛୁ ଏଠି ଆଇନ ପୁରା ବାଟବଣା ହୋଇଯାଇଛି। ଗୋଟିଏ ଆଇନ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ପାଇଁ, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ ଏବଂ ସରକାରରେ ଉଚ୍ଚ ପଦସ୍ଥ ବସିଥିବା ଓଡ଼ିଶାମାନଙ୍କ ପାଇଁ, ଆଉ ଗୋଟିଏ ଆଇନ ସାଧାରଣ ଲୋକଙ୍କ ପାଇଁ ଏବଂ ବିରୋଧୀ ଦଳର ନେତୃତ୍ୱ ମଣ୍ଡଳୀ ପାଇଁ। ଅମିତା ମେହେର ମନ୍ତ୍ରୀ ହୋଇ କେସ୍ରେ ବିଭିନ୍ନ ମନ୍ତ୍ରୀ ବିରୁଦ୍ଧରେ ଯେତେବେଳେ ଆମେ କେସ୍କୁ ଲୋକଲୋଚନକୁ ଆଣିଥିଲୁ, ପୋଲିସ ଦୁଆର ପର୍ଯ୍ୟନ୍ତ ପହଞ୍ଚି ତୁରନ୍ତ ତଦନ୍ତ କରି ଯେଉଁମାନେ ଠିକ୍ ଅଛି, ଯିଏ ଯିଏ ଦୋଷୀ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଗୋଟିଏ ପଟେ ଆପଣ ଦେଖିବେ ଯଦି ବିଡିଓଙ୍କ ବିରୁଦ୍ଧରେ ମଧ୍ୟ ଏଫ୍ଆଇଆର୍ ହେଇଛି, ବିଡିଓଙ୍କୁ ଏପର୍ଯ୍ୟନ୍ତ ବିଡିଓଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ। କିନ୍ତୁ ଅପରପକ୍ଷେ ବିଧାୟକ, ଯିଏ ସ୍ଥାନୀୟ ବିଧାୟକ, 2 ଲକ୍ଷ ଲୋକଙ୍କର ପ୍ରତିନିଧି, ତାଙ୍କୁ ଗିରଫ କରାଯାଇଛି। ତେଣୁ ଏ ଘଟଣା କେଉଁଠି ନା କେଉଁଠି ରାଜନୈତିକ ଦୃଷ୍ଟିରେ ଦେଖାଯାଇଛି ଏବଂ ଆଇନକୁ ବାଟ ବଣା କରାଯାଇଛି।